ଆମେ ଏଠାରେ ବୈଜ୍ଞାନିକ ଓର୍ଷ୍ଟେନ୍ଙ୍କ ନିୟମର ଏକ ପରୀକ୍ଷା କରିବା। ଓର୍ଷ୍ଟେନ୍ଙ୍କ ନିୟମ ଅନୁସାରେ ଯଦି କୌଣସି ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ତାର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଆମ ପାଖରେ ତମ୍ବା ତାରରେ ଗଢ଼ା ଏକ ତାର କୁଣ୍ଡଳୀ ରହିଛି। ତାର କୁଣ୍ଡଳୀର ଦୁଇ ପ୍ରାନ୍ତକୁ ବିଦ୍ୟୁତ୍ ଶକ୍ତିର ଉତ୍ସ 9 ଭୋଲ୍ଟର ଏକ ବ୍ୟାଟେରୀ ସହିତ ସଂଯୁକ୍ତ କରାଯାଇଛି। ପରିପଥରେ ବିଦ୍ୟୁତ୍ ସ୍ରୋତକୁ ନିୟନ୍ତ୍ରଣ କରିବା ପାଇଁ ଏକ ସୁଇଚ୍ର ବ୍ୟବସ୍ଥା ଅଛି। ତାର କୁଣ୍ଡଳୀର ଗୋଟିଏ ପାର୍ଶ୍ୱରେ ଏକ ଚୁମ୍ବକୀୟ କମ୍ପାସ ସ୍ଥାପନ କରାଯାଇଛି। ସାଧାରଣ ଅବସ୍ଥାରେ ଚୁମ୍ବକୀୟ କମ୍ପାସର କଣ୍ଟାଟି ପୃଥିବୀର ଉତ୍ତର ଦକ୍ଷିଣ ଦିଗରେ ରହିଥାଏ। ବର୍ତ୍ତମାନ ଆମେ ସୁଇଚ୍ ଚିପି ତାର କୁଣ୍ଡଳୀରେ ବିଦ୍ୟୁତ୍ ପ୍ରବାହିତ କରିବା ଏବଂ ଚୁମ୍ବକୀୟ କମ୍ପାସର ଦିଗରେ କି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଚୁମ୍ବକୀୟ କମ୍ପାସର କଣ୍ଟାଟି ବିକ୍ଷେପିତ ହେଉଛି। ଚୁମ୍ବକୀୟ କମ୍ପାସର କଣ୍ଟାଟି ବିକ୍ଷେପିତ ହେଉଛି। ଚୁମ୍ବକୀୟ କମ୍ପାସର କଣ୍ଟାଟି ବିକ୍ଷେପିତ ହେଉଛି। ଏହା କାହିଁକି ହେଉଛି ତା କାରଣ ବୁଝିବା। ତାର କୁଣ୍ଡଳୀରେ ବିଦ୍ୟୁତ୍ ପ୍ରବାହିତ ହେବା ଦ୍ୱାରା ଓର୍ଷ୍ଟେନ୍ଙ୍କ ନିୟମ ଅନୁସାରେ ତାର କୁଣ୍ଡଳୀର ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏହି ଚୁମ୍ବକୀୟ କ୍ଷେତ୍ର ସହିତ ପ୍ରତିକ୍ରିୟା କରି ଚୁମ୍ବକୀୟ କମ୍ପାସର କଣ୍ଟାଟି ବିକ୍ଷେପିତ ହେଉଛି। ତେଣୁ ଏହି ପରୀକ୍ଷାରୁ ଆମେ ଶିକ୍ଷା ଲାଭ କଲେ କୌଣସି ତାରରେ କିମ୍ବା ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ତାର କୁଣ୍ଡଳୀ ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏହାକୁ ସର୍ବପ୍ରଥମେ ଡେନମାର୍କର ବୈଜ୍ଞାନିକ ହ୍ୟାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ୍ 1820 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ।